ୟୁନାଇଟେଡ୍ କିଙ୍ଗଡମ୍ରେ ସ୍ଥାୟୀ ଭାବରେ 10,60,000 ହିନ୍ଦୁ ବସବାସ କରୁଛନ୍ତି। ଏଇ ସ୍ଥାୟୀ ହିନ୍ଦୁମାନଙ୍କ ବ୍ୟତୀତ ଆହୁରି 1.5 ଲକ୍ଷ ଅସ୍ଥାୟୀ ଭାବରେ ରହୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି ବା ବିଭିନ୍ନ ୟୁନିଭର୍ସିଟି, କଲେଜ ମାନଙ୍କରେ ପାଠ ପଢୁଛନ୍ତି। ତେଣୁ ସମୁଦାୟ ମିଶିଲେ ହାରାହାରି 12 ଲକ୍ଷ ହିନ୍ଦୁ ୟୁନାଇଟେଡ୍ କିଙ୍ଗଡମ୍ରେ ବସବାସ କରୁଛନ୍ତି। ଏଇ ହିନ୍ଦୁମାନେ ଭାରତରେ ଯେଉଁ ସବୁ ପ୍ରକାର ପର୍ବପର୍ବାଣୀ ପାଳିତ ହୁଏ, ସେ ପ୍ରକାର ପର୍ବପର୍ବାଣୀ ସେମାନେ ସବୁ ପାଳନ କରନ୍ତି। ଆଗକୁ ସେମାନଙ୍କର ଆସୁଛି ମହାଳୟା ଶ୍ରାଦ୍ଧ ଏବଂ ଦୁର୍ଗା ପୂଜା। ମହାଳୟା ଶ୍ରାଦ୍ଧ ପାଇଁ ଯେଉଁ ପିତୃପକ୍ଷ ଆସନ୍ତା ଭାଦ୍ର ମାସର ପୂର୍ଣ୍ଣିମା ଠାରୁ, ଯୋଉଟା ସେପ୍ଟେମ୍ବର 18 ତାରିଖରେ ପଡୁଛି, ସେଇଟାରୁ ଆରମ୍ଭ ହୋଇକରି ଆଶ୍ୱିନ ଅମାବାସ୍ୟା, ଯୋଉଟା ଅକ୍ଟୋବର 2 ତାରିଖରେ ପଡୁଛି, ସେଇ ପର୍ଯ୍ୟନ୍ତ ତାଙ୍କର ପିତୃପକ୍ଷ ପାଳନ କରନ୍ତି। ପିତୃପକ୍ଷରେ ସେମାନେ କ'ଣ କରନ୍ତି ନା, ଯୋଉଦିନ ସେମାନଙ୍କର ତିଥି ଅନୁସାରେ ଯୋଉଦିନ ତାଙ୍କର ପିତା ମରିଥିବେ ବା ନହେଲେ ଶେଷ ଦିନ ମହାଳୟା ଅମାବାସ୍ୟା ଦିନ ସେମାନେ ଶ୍ରାଦ୍ଧ କରନ୍ତି। ଶ୍ରାଦ୍ଧରେ କ'ଣ କରନ୍ତି? ସେମାନେ ପ୍ରଥମେ ତର୍ପଣ କରିବେ, ତାପରେ ପିଣ୍ଡଦାନ କରିବେ। ପିଣ୍ଡଦାନ କରିସାରିଲା ପରେ ବ୍ରାହ୍ମଣ ଭୋଜନ ଦେବେ। ମନ୍ତ୍ର ଉଚ୍ଚାରଣ କରିକିରି, ବ୍ରାହ୍ମଣ ଯୋଉ ମନ୍ତ୍ର ଉଚ୍ଚାରଣ କରିବେ, ସେ ଅନୁସାରେ ଶ୍ରାଦ୍ଧ କରିବେ। ତାପରେ ବସୁଦେବ ପୂଜା ମଧ୍ୟ କରନ୍ତି। ଏମାନେ ସାଧାରଣତଃ ଯୋଉ ଶ୍ରାଦ୍ଧ କରନ୍ତି, ମହାଳୟା ଶ୍ରାଦ୍ଧ, ସେମାନେ ଯାଇକିରି ମନ୍ଦିର ମାନଙ୍କରେ କରନ୍ତି। କ୍ୱଚିତ ଲୋକ ଘରକୁ ବ୍ରାହ୍ମଣ ଡକେଇକିରି ଘରେ କରନ୍ତି, ନହେଲେ ସମସ୍ତେ ଯାଇକିରି ମନ୍ଦିରରେ କରନ୍ତି। ମନ୍ଦିରରେ ଯୋଉ ପ୍ରସାଦ ହୁଏ, ସେଇ ପ୍ରସାଦରେ ପିଣ୍ଡଦାନ କରନ୍ତି। ପିଣ୍ଡଦାନ କରିସାରିଲା ପରେ ବ୍ରାହ୍ମଣ ଭୋଜନ ମଧ୍ୟ କରନ୍ତି। ଏ ଅତି ନିଷ୍ଠାର ସହିତ, ଅତି ନିଷ୍ଠାପର ଭାବରେ ଏମାନେ ଏଇ ମହାଳୟା ଶ୍ରାଦ୍ଧଟିକୁ ପ୍ରଦାନ କରିଥାନ୍ତି। ଏମାନଙ୍କ ପାଇଁ ଏମାନେ ଯୋଉ କହୁଛନ୍ତି କ'ଣ, ସେମାନଙ୍କ ଶ୍ରାଦ୍ଧ କହିଲେ, ମୁଁ ଯେତେବେଳେ ପଚାରୁଥିଲି କେତେ ଲୋକଙ୍କୁ ସେମାନେ ଶ୍ରାଦ୍ଧ ବୋଲି କ'ଣ ଭାବୁଛନ୍ତି, ସେମାନେ କୁହନ୍ତି ଶ୍ରାଦ୍ଧର ଅର୍ଥ ହେଉଛି faith, devotion, loyalty, respect and homage। ଏଇ ଜିନିଷକୁ ମିଶେଇକିରି ହେଉଛି ଶ୍ରାଦ୍ଧ। ସେମାନେ କୁହନ୍ତି ଶ୍ରାଦ୍ଧ ବିଭିନ୍ନ ପ୍ରକାର ଅଛି, ଯଥା ଗୋଟେ ବାର୍ଷିକ ଶ୍ରାଦ୍ଧ। ବାର୍ଷିକ ଶ୍ରାଦ୍ଧ ମାନେ ତାଙ୍କର ଯାହା ପିତା ମାତା ଯୋଉଦିନ ମରିଥିବେ, ତାର ଆନିଭର୍ସରୀ ଡେ ଯୋଉଦିନ ପଡିବ ଆସନ୍ତା ପ୍ରତିବର୍ଷ, ସେଇଦିନ ଗୋଟେ ଆନୁଆଲ ଶ୍ରାଦ୍ଧ ବା ବାର୍ଷିକ ଶ୍ରାଦ୍ଧ କରନ୍ତି। ତାପରେ ତ ମହାଳୟା ଶ୍ରାଦ୍ଧ। ମହାଳୟା ଶ୍ରାଦ୍ଧ ପରେ ବଡ ବଡିଆ ବା ପପେୟା ଶ୍ରାଦ୍ଧ ଦୀପାବଳି ଦିନ କରନ୍ତି। ତା ଛଡା ତାଙ୍କର ଅଛି ପ୍ରଥ ଶ୍ରାଦ୍ଧ। ଯୋଉଦିନ ଯୋଉ ଲୋକ ମରିଗଲା, ଶ୍ମଶାନ ଘାଟରେ ପ୍ରଥ ଶ୍ରାଦ୍ଧ କରନ୍ତି। ଦଶ ଶ୍ରାଦ୍ଧ ହୁଏ ସେଇ ଲୋକର, 12 ଶ୍ରାଦ୍ଧ ହୁଏ, ଅସ୍ଥି ବିସର୍ଜନ ଶ୍ରାଦ୍ଧ ହୁଏ, ଗୟା ଶ୍ରାଦ୍ଧ ହୁଏ। ଏଇଭଳିଆ ବିଭିନ୍ନ ପ୍ରକାର ଶ୍ରାଦ୍ଧ ଯଦିଓ ଅଛି, ବେଶୀ ବଡ ଶ୍ରାଦ୍ଧ ସେମାନଙ୍କର ହଉଛି ଏଇ ଯୋଉ ବାର୍ଷିକ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଏବଂ ଦୀପାବଳି ଦିନ ମଧ୍ୟ ସେମାନେ ଶ୍ରାଦ୍ଧ କରନ୍ତି। ଏଇ ଶ୍ରାଦ୍ଧ ସେ ପିତୃପୁରୁଷ ମାନଙ୍କୁ ପାଇଁ, ନିଜର ପିତାମାତାଙ୍କ ପାଇଁ, ପିତୃପୁରୁଷ ପାଇଁ ସେମାନେ ଶ୍ରାଦ୍ଧ କରିଥାନ୍ତି। ସେମାନଙ୍କର କହିବା ଅନୁସାରେ ତାଙ୍କର ପିତୃପୁରୁଷ ମାନେ ଭାଦ୍ରବ ପୂର୍ଣ୍ଣିମା, ଅର୍ଥାତ୍ ଯୋଉ ଦିନଠୁ ପିତୃପକ୍ଷ ଆରମ୍ଭ ହେଲା, ସେଇ ଦିନଠାରୁ ପୃଥିବୀକି ଆସନ୍ତି। ପୃଥିବୀରେ ରହିକିରି ତାପରେ ଦୀପାବଳି ଦିନ ସେମାନେ ପୁଣି ତାଙ୍କର ସ୍ୱର୍ଗକୁ ଯାତ୍ରା କରନ୍ତି। ସେ ସକାଶେ ଏଇ ଯୋଉ 1.5 ମାସ କାଳ ସେମାନେ ରୁହନ୍ତି ଏଇ ଯୋଉ ପୃଥିବୀରେ, ସେ ସମୟରେ ସେମାନଙ୍କ ପାଇଁ ଅନ୍ନଦାନର ବ୍ୟବସ୍ଥା କରାଯାଏ ଏବଂ ଯୋଉଟା ସେ ଅନ୍ନଦାନ କରନ୍ତି, ଅତି ନିଷ୍ଠାର ସହିତ କରନ୍ତି। ଆଉ ନିଷ୍ଠାର ସହିତ କରି ପିତୃପୁରୁଷ ମାନଙ୍କୁ ଆରାଧନା କରନ୍ତି। ଏଇଟା ହଉଛି ଇଂଲଣ୍ଡ ସହରରେ, ଲଣ୍ଡନ ସହରରେ ଗୋଟେ ହିନ୍ଦୁମାନଙ୍କର ଗୋଟେ ବଡ କାର୍ଯ୍ୟକ୍ରମ। ଆଉ ଅନ୍ୟାନ୍ୟ ଯେତେ ସବୁ ପର୍ବପର୍ବାଣୀ ଅଛି, ସବୁ ଏମାନେ ପାଳନ କରନ୍ତି। ୟା ପରେ ତାଙ୍କର ଦୁର୍ଗା ଉତ୍ସବ, ଦୁର୍ଗା ପୂଜା ଆରମ୍ଭ ହେବ। ହେମା ଅମାବାସ୍ୟା ପରେ ପରେ, ମହାଳୟା ଅମାବାସ୍ୟା ପରେ ପରେ ସେମାନଙ୍କର ପୁଣି ଦୁର୍ଗା ପୂଜା ପାଇଁ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଜୟ ହିନ୍ଦ।